ब्रेक पर ओडिशा प्राइम बुलेटिन को पुनि थरे स्वागत। मयूरभंज जिला बांगीरपोषी ब्लॉक स्थित बांगीरपोषी द्वारसुनी घाटी रे शनिवार एक कार उपरे ट्रक ओल्टी पड़ी। कार भितर कई यात्री नथिबा जणा पड़ा। तेज पूर्व घाटी उपरे खराब होइथिबा ट्रक को मरामती करबा एक कार रे मेकानिक दल एठाक आसते। तेज घाटी ओलाउथिबा एक प्याज बोझे ट्रक भारसाम्य कार उपरे ओलटि पड़ा। तेज एथिरे कई मृतहत होइनथिबा जणा पड़ी। सौभाग्यवशतः कार मध्यरु चालक अन्य लोके बाहरी आसते, एणु अल्पके बंची जाइछि अनेकक जीवन। ପାରାଦୀପ ସମୁଦ୍ରକୂଳ ବିଜୁ ମଇଦାନରେ ଆଜି ସନ୍ଧ୍ୟାରେ ତୃତୀୟ ବାଣିଜ୍ୟ ମେଳା ଉଦ୍ଘାଟିତ ହୋଇଯାଇଛି। ଆସନ୍ତା 23 ତାରିଖ ପର୍ଯ୍ୟନ୍ତ 10 ଦିନ ଧରି ଚାଲିବାକୁ ଥିବା ଏ ମେଳାକୁ ଆନୁଷ୍ଠାନିକ ଭାବେ ଜଗତସିଂହପୁର ସାଂସଦ ଡକ୍ଟର କୁଳମଣି ସାମନ୍ତ ଉଦ୍ଘାଟନ କରିଥିଲେ। ପରାଧ୍ୟକ୍ଷ ବସନ୍ତ କୁମାର ବିଶ୍ୱାଳଙ୍କ ସଭାପତିତ୍ୱରେ ସନ୍ଧ୍ୟାରେ ଏକ ସାଂସ୍କୃତିକ ସଭା ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ବିଷ୍ଣୁଚରଣ ମିଶ୍ର, ଉପାଧ୍ୟକ୍ଷ ପ୍ରଭାତୀ ନାୟକ, ପରିଷଦ ଚପଳା ସ୍ୱାଇଁ ପ୍ରମୁଖ ଯୋଗଦାନ ଦେଇଥିଲେ। ଜାଭିଅର ବିଶ୍ୱବିଦ୍ୟାଳୟରେ ସୁରକ୍ଷା ଗାର୍ଡଙ୍କ ସ୍ଥାୟୀ ନିଯୁକ୍ତି ନେଇ ଚାଲିଥିବା ଆନ୍ଦୋଳନରେ ସାମିଲ ହୋଇଛନ୍ତି ପୂର୍ବତନ ବିଧାୟକ ସୁର ରାଉତରାୟଙ୍କ ସହ ନିରୁପମା ପାତ୍ର ଓ ବିଜେପି ନେତା ଆଶୁତୋଷ ପଟ୍ଟନାୟକ। ତେବେ ସୂଚନା ମୁତାବକ ଭୁବନେଶ୍ୱର ସାଇକ୍ ସିକ୍ୟୁରିଟି ସଂସ୍ଥାର 40 ଜଣ ସୁରକ୍ଷାକର୍ମୀ ଗାର୍ଡ ହିସାବରେ 3 ବର୍ଷ କାର୍ଯ୍ୟ କରିଆସୁଥିଲେ। ତେବେ ସେମାନଙ୍କୁ କାର୍ଯ୍ୟରୁ ଛଟେଇ ଦେବା ପ୍ରତିବାଦରେ ଆଜି ସେମାନେ ଜଟଣୀ ସୁନ୍ଦରପଦା ରାସ୍ତାକୁ ଅବରୋଧ କରି ଧାରଣାରେ ବସିଥିଲେ। ତେବେ ପିପିଲି ଆଇଏସ୍ସି ସରସାଉ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିବା ସହ ଆଗାମୀ ଦିନରେ ଏହାର ସ୍ଥାୟୀ ପ୍ରତିକାର କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଜାଭିଅର୍ସରେ 40 ପିଲା କଲେଜ ଯେତେବେଳେ ନିଅଁ ଖୋଳା ହେଲା ସେଇ ଦିନଠୁ ଆଜି ପର୍ଯ୍ୟନ୍ତ ରହିଛନ୍ତି। ତାଙ୍କୁ ନାନାଦି ପ୍ରକାର ଏଜେନ୍ସି ଜରିଆ ରଖାଯାଉଛି। ସେ ବାରଦୁଆର ହେଉଛନ୍ତି, 12 ଜାଗା ହେଉଛନ୍ତି। ଆମର ଦଳ ମତ ନିର୍ବିଶେଷରେ ସମସ୍ତେ ଆମେ ତାଙ୍କୁ ସାହାଯ୍ୟ କରୁ। ସ୍ଥାୟୀ ନିଯୁକ୍ତି ଦାବିରେ ଏଠି ଯେଉଁ ଆନ୍ଦୋଳନ କରାଯାଉଥିଲା ଆଇଆଇସିଙ୍କ ହସ୍ତକ୍ଷେପ ଫଳରେ ଏବଂ ବହୁ ଜଲ୍ଦି ଗୋଟେ ସପ୍ତାହ ଭିତରେ ଜିଲ୍ଲାପାଳଙ୍କ ପାଖରେ ଆଲୋଚନା ଏ ସମାଧାନ ହେବ ବୋଲି ଆଜି ସେହି ସକାଶେ ସ୍ଥଗିତ କରାଗଲା। ଆମର ଜାଭିଆର କର୍ତ୍ତୃପକ୍ଷ ଡିମାଣ୍ଡ ରହିଛି ଯେ ଯେଉଁ 40 ଜଣ ପିଲା ନିଅଁ ଖୋଳାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଅଛନ୍ତି, ତୁରନ୍ତ ତାଙ୍କୁ ସ୍ଥାୟୀ ନିଯୁକ୍ତି କରନ୍ତୁ। ଦେଖନ୍ତୁ, ଏ ଯେଉଁ ଦୀର୍ଘ ଦିନ ହେଲା, 1 ବର୍ଷ ହେଲା ପ୍ରାୟ ଆମର 40 ଜଣ ପିଲାଙ୍କୁ ଜାଭିଅର ୟୁନିଭର୍ସିଟି ମାନେ ଯେଉଁଭଳିଆ ହଇରାଣ କରୁଛି ସ୍ଥାୟୀ ନିଯୁକ୍ତି ନାଁରେ, ତାଙ୍କୁ ବିଭିନ୍ନ କମ୍ପାନୀ ଅଣ୍ଡରରେ ରହିବା ପାଇଁ ବାଧ୍ୟ କରୁଛି ଏବଂ ଆମେ ଜଙ୍ଗଲ ଦେଇଛୁ, ଜମି ଦେଇଛୁ, ଆଉ ଆମ ପିଲା ନିଯୁକ୍ତି ପାଇବେନି, ଏଠି ବାହାର ପିଲା ନିଯୁକ୍ତି ପାଇବେ। ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି ଜାଭିଅର, ସେମାନଙ୍କର ସୁରକ୍ଷା ନେଇ ଏବେ ପ୍ରଶ୍ନବାଚୀ ଉଠିଛି। ଯଦି ସ୍ଥାନୀୟ ପିଲା ନ ରହିବେ ଆଗାମୀ ଦିନରେ ତାଙ୍କ ସ୍ଥାୟୀ ଭବିଷ୍ୟତ ମାନେ କ'ଣ ହେବ? ତେଣୁ ଆମର ଦାବି ରହିଲା, ଆଜି ଆମେ ଆଇଆଇସିଙ୍କର ହସ୍ତକ୍ଷେପ ପରେ ଏ ଆନ୍ଦୋଳନକୁ ସ୍ଥଗିତ ରଖିଲୁ, କିନ୍ତୁ ଯଦି ଆମ ପିଲା ପୁନର୍ବାର ନିଯୁକ୍ତି ନ ପାଇବେ ଏଠି ଆମେ ଏ ଆନ୍ଦୋଳନ ଆଗକୁ ଜୋରଦାର କରିବୁ। କଲା ପରେ ସେ ବର୍ତ୍ତମାନ ଚାହୁଁଛନ୍ତି ତାଙ୍କର ସ୍ଥାୟୀ ନିଯୁକ୍ତି। ଏ ସଂକ୍ରାନ୍ତରେ ଆମେ ଜାଭିଅର ସ୍କୁଲ ସହିତ, ତାଙ୍କର ଆଡମିନିଷ୍ଟ୍ରେସନ ସହିତ ଆମେ ଯୋଗାଯୋଗ କରିଛୁ ଆଉ ତାଙ୍କୁ କୁହାହେଲା ଯେ ତାଙ୍କର ଯାହା ବି ଗ୍ରିଭେନ୍ସ ଅଛି ସେ ଲିଖିତ ଆକାରରେ ଦିଅନ୍ତୁ, ଆମେ ଏସ୍ପିଙ୍କ ସହିତ ଡିସ୍କସନ୍ କରିବୁ ଏବଂ ତାଙ୍କର ଆଡମିନିଷ୍ଟ୍ରେସନ ସହିତ କଥା ହେବୁ। ଯାହା ତାଙ୍କର ଡିସ୍କସନ୍ ହେଲା ପରେ, ଯାହା ତାଙ୍କର ଭିସି କି ଆଡମିନିଷ୍ଟ୍ରେଟର ଯାହା ଡିସିସନ୍ ନେବେ ଆମେ ସେଇଟା ଜଣାଇବୁ ଏବଂ ଏସ୍ପିଙ୍କ ଅବଗତ ଆଣିଲା ପରେ ଯାହା ବି ଡିସିସନ୍ ନିଆ ହେବ। ଓଡ଼ିଶାର ପ୍ରତ୍ୟେକଟି ଜିଲ୍ଲାରେ କନ୍ୟାଭ୍ରୂଣ ହତ୍ୟା ବୃଦ୍ଧି ପାଉଥିବା ବେଳେ ନାରୀ ନିର୍ଯାତନା ଓ ଧର୍ଷଣ ଭଳି ଘଟଣା ପ୍ରତିଦିନ ନଜରକୁ ଆସୁଛି। ଏପରି ସଙ୍ଗୀନ ସ୍ଥିତିକୁ ଆଖି ଆଗରେ ରଖି ଗଞ୍ଜାମ ଜିଲ୍ଲାର ପୋଲସରା ବ୍ଲକ କାର୍ଯ୍ୟାଳୟ ପରିସରରେ ମୋ ଗେଲା ଝିଅର ଶୁଭାରମ୍ଭ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମକୁ ବିଡ଼ିଓ ସୋମନାଥ ନନ୍ଦୀ ଅଧ୍ୟକ୍ଷତା କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ ପ୍ରଦୀପ ପ୍ରଜ୍ୱଳନ କରି ମୋ ଗେଲା ଝିଅ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ସମ୍ମାନୀୟ ଅତିଥିମାନଙ୍କ ମଧ୍ୟରେ ପୋଲସରା ସିଡିପିଓ କୁନ୍ତଳା ନାୟକ, ତହସିଲଦାର ନରେଶ କୁମାର ସିଂ ବରାହ ପ୍ରମୁଖ ଉପସ୍ଥିତ ଥିଲେ। ଏବଂ ଆମେ ବ୍ଲକ ସ୍ତରରେ ଗୋଟେ ଫଙ୍କସନ୍ ରଖିଥିଲୁ, ସେଠି 5 ଜଣ ଆମେ ଯେଉଁ ମାଆଙ୍କୁ ଜନ୍ମ ହୋଇଥିବା ଝିଅ ଜନ୍ମ ହୋଇଥିବା ମାଆଙ୍କୁ ଆମେ ସମ୍ମାନ କରିଛୁ, ତାଙ୍କୁ ପ୍ରଶଂସାପତ୍ର ଦେଇ ତାଙ୍କୁ ସମ୍ମାନ କରିଛୁ। ରାଜ୍ୟରେ ଆଜିଠାରୁ ଆରମ୍ଭ ହୋଇଛି ସ୍ୱାସ୍ଥ୍ୟ ଭିତ୍ତିକ କାର୍ଯ୍ୟକ୍ରମ ସୁନେତ୍ର। ରାଜ୍ୟର ସମସ୍ତ ଲୋକେ ଏହି ଯୋଜନାରେ ସାମିଲ ହୋଇପାରିବେ। ସୁନେତ୍ର ଯୋଜନା ମାଧ୍ୟମରେ ସରକାର ରାଜ୍ୟର ସମସ୍ତ ସ୍କୁଲ ଛାତ୍ରଛାତ୍ରୀମାନଙ୍କ ପ୍ରତିବର୍ଷ ଚକ୍ଷୁ ପରୀକ୍ଷା ମାଗଣାରେ କରିବେ। ଏଥିସହିତ ଦୃଷ୍ଟିଗତ ସମସ୍ୟା ଥିବା ପିଲାମାନଙ୍କୁ ମାଗଣାରେ ଚଷମା ଯୋଗାଇ ଦିଆଯିବାର ବ୍ୟବସ୍ଥା ହୋଇଛି। ଏହାଛଡ଼ା ଯେକୌଣସି ପ୍ରକାରର ଜଟିଳ ଚକ୍ଷୁ ରୋଗର ଆବଶ୍ୟକ ଚିକିତ୍ସା ଡାକ୍ତରଖାନାରେ ହେବ। ବୟସ୍କ ଲୋକମାନଙ୍କ ପାଇଁ ପ୍ରତିବର୍ଷ ମାଗଣାରେ ଆଖି ପରୀକ୍ଷା ଓ ଆବଶ୍ୟକ 40 ଚଷମା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ବୟସ୍କ ଲୋକଙ୍କ ମୋତିଆବିନ୍ଦୁ ଅସ୍ତ୍ରୋପଚାର ବି ମାଗଣାରେ ହେବ। ଏହିସବୁ ସୁବିଧା ନିକଟସ୍ଥ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ଉପଖଣ୍ଡସ୍ତରୀୟ ଡାକ୍ତରଖାନା, ଜିଲ୍ଲା ଡାକ୍ତରଖାନା ଓ ମେଡିକାଲ କଲେଜଗୁଡ଼ିକରେ ମିଳିବ। ଏହି ସୁବିଧା ପାଇବାକୁ କୌଣସି କାଗଜପତ୍ର ଦରକାର ହୁଏ ନାହିଁ।
तबे सुनेत्रा योजना कौन सुनेत्रा योजना होची ओडिशा सरकार एक स्वास्थ्य भित्तिक योजना 2013 सुधा ओडिशार समस्त जनसाधारण को उत्तम एवं उन्नत मान चक्षु स्वास्थ्य सेवा जोगाई देबा एही योजनार लक्ष्य ओडिशार समस्त जनसाधारण एही योजना अंतर्भुक्त हो पारे समस्त बयस जनसाधारण ही एही योजना उपकृत हो पारे सुनेत्र प्रोग्राम रे जिते स्वास्थ्य केन्द्र अच्छी सरकारी स्वास्थ्य केन्द्र अच्छा अप टू मेडिकल कॉलेज सबु जगार जिते चक्षु रोग अच्छी तार मांगनारे चिकित्सा करा जीवो एवं आई चेकअप भी मांगनारे करा जीवो समस्त लोकंकर छात्री होंतु कि वयस्क लोक होंतु आउ तापरे मांगनारे चश्मा भी दिया जीवो कैटरेक्ट ऑपरेशन जिते करा जाउछि वर्तमान जिते स्वास्थ्य केन्द्र आमर अच्छी सेठी सबु चिकित्सा मांगनारे उपलब्ध करा जीवो समलिंगी बहार एवं नुआबड़ परिवार को देखते चेतावनी आमको अलग कले करू आत्महत्या निज इच्छा सारा जीवन एकाठी रहा निष्पत्ति अलग करने को उद्यम कले आत्महत्या कर धमक केन्द्रापड़ार युवती दुईज जीवनसाथी घटनार पटामुंडे थाना धारा 161 अनुसार यह बयान देखते दुईज युवती पुलिस मामला रुजु करने उभय पटामुंडे सेक्शन कोर्टे हाजर कर 164 धारा बयान रेकर्ड कर पटामुंडे एसडीपीओ रंजन दे सूचना देते गत शनिवार दिन दुई युवती जीवनसाथी हाने चर्चा जोर धरी केन्द्रापड़ा नोटरी पाखे उभय सत्यपाठ करते जन युवती घर महाकालपड़ा और अन्य जन युवती घर पटामुंडे अंचल अंतर्जन नायक श्रीपुर से रिपोर्ट देते झी मनलिसा राय महाकालपड़ झी सवित्री नहीं मन अपरेसन कर प्रशासन लगे भावुन से हिसाब से मान पटामुंडे थाना केस है से केस तदंतरे से दुई जो रेस्क्यू होती से मत दौरान से निजे निजे आफिडेविट समलिंगी दुई दुई को साथ रही शपथ नहीं गोटे आफिडेविट कर नोटारी केन्द्रापड़े से आफिडेविट आम प्रड्यूस कर निजे निजे रही कर राज्य में पुणी बढ़ थंडा राज्यर विभिन्न स्थान में प्रबल कुहुड़ी आशंका करा तबे 17 तारीख पर्यंत रातिर तापमात्रा 2-3 डिग्री पर्यंत ह्रास पाइब अधिकांश स्थान में रातिर पारद पुणी थे 10 डिग्री तलक खसी आसिबो एथिस उत्तर और उपकूल ओडिशा रे प्रबल कुहुड़ी हेबो भोर समय बेसी पर्यंत दूर रास्ता दृश्यमान हेबो नाही पहाड़िया अंचल रे गाड़ी चालक माने असुविधार सम्मुखीन हो पारंती तेणु एथिप्रति सतर्क रहिबाकु आंचलिक पानीपाक केन्द्र पक्षरु परामर्श दिया दिछि सेपटे गत सप्ताह मध्य समस्त सहर तापमात्रा 4-5 डिग्री पर्यंत बढ़ी केवल फुलवाणी को छाड़देले आज अन्य सबुठी रातिर सर्वनिम्न तापमात्रा 10 डिग्री ऊपर को चली जाइए मलकानगिरी भुवनेश्वर समेत तालचर में दिन तापमात्रा 30 डिग्री टपिच मलकानगिरी राज्यर सर्वोच्च तापमात्रा 31 डिग्री रही है एथस भुवनेश्वर में 30.7 तालचर में 30.5 डिग्री था सब सहर दिन तापमात्रा 25 डिग्री ऊपर को टपिजाई पापाग विशेषज्ञ कह कथा गुरुचाप सृष्टि होता तेणु भारत पटु ओडा आड़ थंडा पवन आसपार ना तेणु रातिर तापमात्रा बढ़ुला शीतर प्रकोप कमी था एवं उत्तर भारत पटु ओडा को पुणि थे पवन होेणु 18 तारीख जाए उपकूल और केन्द्रीय ओडार पारद ह्रास पा 2 डिग्री पर्यंत तापमात्रा कम पर सामान्य वृद्धि पाव ओडिशा प्राइम बुलेटिन को ये रखु अधिक खबर लगन करूँ आम वेबसाइट www.headlinesodisha.com रे रहु नमस्कार।